ସାଙ୍ଗମାନେ ରାବଣ ବହୁତ ଭୁଲ କରୁଥିଲା ଏବଂ ଅନ୍ୟାନ୍ୟ ପାପ ମଧ୍ୟ କରୁଥିଲା। ତା ବିପକ୍ଷରେ କେହି ବି ପ୍ରତିବାଦ ଉଠାଉନଥିଲେ, କିନ୍ତୁ ନିଜ ଭାଇ ବିଭୀଷଣ ପ୍ରତିବାଦ ଉଠାଇଥିଲେ, ଯାହାଫଳରେ ତାଙ୍କୁ ଏକା କରିଦିଆଯାଇଥିଲା। କିନ୍ତୁ ତଥାପି ସେ ସତ୍ୟପଥ ଛାଡ଼ି ନଥିଲେ। ଶେଷରେ ସେ କେମିତି ବିଜୟ ଲାଭ କରିଥିଲେ ଆପଣ ତ ନିଜେ ଜାଣିଥିବେ। ସେଥିଲାଗି ଆପଣ ଯଦି କୌଣସି ସତ୍ୟପଥରେ ଲଢ଼ିବାକୁ ଅଛି ନା, ଆପଣଙ୍କୁ ଏ ଦୁନିଆ ଟୋଟାଲ ଛାଡ଼ିଦେବ, କେହି ତୁମ ପାଖରେ ରହିବେନି। ତୁମେ ନିଜେ ଲଢ଼ିବାକୁ ଅଛି, ନିଜ ଆତ୍ମବିଶ୍ୱାସ ରଖିକି ଲଢ଼ିବାର ଅଛି। ବାସ୍ ସଦାସର୍ବଦା ସତ୍ୟ ପଥରେ ରହିକି ଲଢ଼। ବହୁତ ବାଧାବିଘ୍ନ ଆସିବ ସତ, କିନ୍ତୁ ପରିଶେଷରେ ଯେଉଁ ବିଜୟ ପାଇବ ନା, ତା ମିଠା କେହି ବି ଦେଇପାରିବେନି। ବୁଝିଲ ତ? ବୁଝିବା ଲୋକ ଠିକ୍ ବୁଝିବ। ରାଧେ ରାଧେ। ସାଙ୍ଗମାନେ ଯଦି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି ସୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। କାହିଁକିନା ଆପଣଙ୍କ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନା ମୋତେ ମୋଟିଭେସନ୍ ଆଣିଥାଏ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ହଁ ଗୋଟେ ଭଲ କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଦେଖା ହେବା ପୁଣି ଗୋଟେ ନୂଆ ମୋଟିଭେସନାଲ ଭିଡ଼ିଓରେ। ଜୟ ଜଗନ୍ନାଥ। ରାଧେ ରାଧେ।